ଜିନିୟସ୍ ଏ ଶବ୍ଦ ତମ ମନରେ କେବେ ନା କେବେ ନିଶ୍ଚିନ୍ତ ଆସିଥିବ। ଆଉ ଯେବେ ବି ଆସିଥିବ, ସାର୍ ଆଇଜାକ୍ ନ୍ୟୁଟନ୍, ଆଲବର୍ଟ ଆଇନଷ୍ଟାଇନ୍ ଏମାନଙ୍କ ଫଟୋ ନିଶ୍ଚିନ୍ତ ଆସିଥିବ। ମୁଁ ଆଜି ତମକୁ ପାଞ୍ଚଟି ସାଇନ୍ କହିବି, ଯାହାକି ଜିନିୟସ୍ ଲୋକଙ୍କ ପାଖରେ ଥାଏ। ଯଦି ସେଇ ସାଇନ୍ ତମ ପାଖରେ ଅଛି, ତାହେଲେ ତମେ ଜଣେ ଜିନିୟସ୍। ଯଦି ତମ ପାଖରେ ଏଇସବୁ ସାଇନ୍ ନାହିଁ, ତ ତମେ ଜଣେ ଜିନିୟସ୍ ମଣିଷ ବନିପାରିବ। କିନ୍ତୁ ତମକୁ ଗୋଟେ ରିକ୍ୱେଷ୍ଟ କରିବି କି ତମେ ଏ ଭିଡ଼ିଓକୁ ଖାଲି ଲାଷ୍ଟ ପର୍ଯ୍ୟନ୍ତ ଦେଖ। ମୁଁ ତମକୁ ପ୍ରମିସ୍ କରୁଛି କି ଏଇ ପାଞ୍ଚଟି ସାଇନ୍ ମଧ୍ୟରୁ ଗୋଟେ ନା ଗୋଟେ ସାଇନ୍ ତମ ଭିତରେ ନିଶ୍ଚିନ୍ତ ଥିବ, ଯାହାକି ତମକୁ ଜଣେ ଜିନିୟସ୍ ମଣିଷ ବନେଇଦେବ। Number 5, lazy. Genius ଲୋକମାନେ ବହୁତ ଲେଜି ବା ଅଳସୁଆ ହୋଇଥାନ୍ତି। ଜିନିୟସ୍ ଲୋକମାନେ ବହୁତ ଅଳସୁଆ ହୋଇଥାନ୍ତି। ସେମାନେ ଏଥିପାଇଁ ଅଳସୁଆ ହୋଇଥାନ୍ତି କି ତାଙ୍କୁ ଖାଲି ସେଇ କାମ କରିବାକୁ ପସନ୍ଦ କରିଥାନ୍ତି, ଯାହା ତାଙ୍କୁ ଭଲ ଲାଗିଥାଏ। ଯଦି ସେ କୌଣସି କାମ ଷ୍ଟାର୍ଟ କରିଦେଲେ ନା, ତା ସରିବା ପର୍ଯ୍ୟନ୍ତ ସେଇ କାମକୁ ସେ କରିଥାନ୍ତି। ଜିନିୟସ୍ ଲୋକ ବହୁତ ଅଳସୁଆ ହୋଇଥାନ୍ତି। ଯଦି ତମ ଭିତରେ ଏଇ କ୍ୱାଲିଟି ଅଛି, ଯାହାକି ଅଳସୁଆ ହେବା, ଯାହାକି ନହେବା ଦରକାର, ଯଦି ବି ତମ ଭିତରେ ଅଛି, ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଅ। Number, having a dark lunula. Lunula, ଏହାର ମାନେ ହେଉଛି ଆଙ୍ଗୁଠି ଉପରେ ଦେଖାଯାଉଥିବା ଧଳା ଜହ୍ନ। ବୈଜ୍ଞାନିକମାନେ ରିସର୍ଚ୍ଚ କରି ପାଇଛନ୍ତି କି ଏହି ଅଧା ଜହ୍ନ ଯାହା ଆଙ୍ଗୁଠିରେ ଥାଏ, ସେଥିରୁ ଅଧିକାଂଶ ଲୋକ ଲକି ଆଉ ଜିନିୟସ୍ ହୋଇଥାନ୍ତି। ତମେ ବି ତମ ଆଙ୍ଗୁଠି ଦେଖ ଆଉ କୁହ କି ତମ ଆଙ୍ଗୁଠିରେ ଏଇ ଅଧା ଜହ୍ନ ଅଛି କି ନାହିଁ। Number 3, a night owl. ଯଦି ତମେ ରାତିରେ ଉଜାଗର ରହି ପାଠ ପଢ଼ିବା କିମ୍ବା କାମ କରିବା ପସନ୍ଦ କରୁଛ, ତ ବିଙ୍ଗୋ, ତମେ ଜଣେ ଜିନିୟସ୍। ନମ୍ବର 2, ଲେଫ୍ଟି। କ'ଣ ତମେ ସେଇ ଲୋକମାନଙ୍କ ମଧ୍ୟରୁ ଜଣେ, ଯେଉଁମାନେ କି ବାମ ହାତରେ ଲେଖିବା କିମ୍ବା କାମ କରିବା ପାଇଁ ବ୍ୟବହାର କରିଥାନ୍ତି? କଂଗ୍ରାଟ୍ସ, ତମେ ଜଣେ ଜିନିୟସ୍। ଉଦାହରଣ ପାଇଁ ଲିଓନାର୍ଡୋ ଦି ମ୍ୟାସି ଲେଫ୍ଟି, ଅର୍ଥାତ୍ ଲେଫ୍ଟ ହ୍ୟାଣ୍ଡରେ ଲେଖିବାର କାମ କରୁଥିଲେ। ନମ୍ବର 1, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ, ବୁକ୍ ରିଡର୍ସ। ଯଦି ତମେ ଭାବୁଛ କି ମୁଁ ସ୍କୁଲ ବହି କଥା କହୁଛି, ତ ତମେ ଭୁଲ ଭାବୁଛ। ମୁଁ ସ୍କୁଲ ବହି କଥା କହୁନି, ମୁଁ self development story book. Genius ଲୋକମାନେ ସବୁବେଳେ କ'ଣ ନା ବହି ପଢ଼ିବା ପାଇଁ ପସନ୍ଦ କରିଥାନ୍ତି। ଯଦି ତମେ ସେଇ ଲୋକମାନଙ୍କ ମଧ୍ୟରୁ ଜଣେ, ଯେ କି ବହି, ଷ୍ଟୋରି ପଢ଼ିବା, ଗପ ବହି ପଢ଼ିବା, ଆଉ କୌଣସି ବହି ପଢ଼ିବା, ସ୍କୁଲ ବହି କଥା ମୁଁ ଏଠି କହୁନି। ସ୍କୁଲ ବହି ପଢ଼ିଲେ ତମେ କେବେ ବି ଜିନିୟସ୍ ଲୋକ ହେଇପାରିବନି। ଏବେ ତମେ କୁହ, ତୁମ ପାଖରେ କେତୋଟି ଚିହ୍ନ ଅଛି, କେତୋଟି ସାଇନ୍ ଅଛି, ତାହା କମେଣ୍ଟ ବକ୍ସରେ ଜଣାଅ। ଯଦି ତୁମ ଭିତରେ ସବୁ ସାଇନ୍ ଅଛି, ତ କଂଗ୍ରାଚୁଲେସନ୍, ତମେ ଜଣେ ଜିନିୟସ୍ ଲୋକ। ଗୋଟେ କଥା ସବୁବେଳେ ମନେ ରଖିଥିବ, ମଜା ପଢ଼ିବାରେ ନଥାଏ, ମଜା ସଫଳତାରେ ଥାଏ। ସେଥିପାଇଁ ସବୁବେଳେ ପାଠ ପଢ଼ ଆଉ ମନ ଦେଇକି ପାଠ ପଢ଼। ତମେ ନିଶ୍ଚିତ ଦିନେ ନା ଦିନେ ଭଲ କରିବ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଯଦି ଚ୍ୟାନେଲରେ ନୂଆ ହେଇଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିକି ନିଶ୍ଚୟ। ଜୟ ଜଗନ୍ନାଥ।